ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ମମି ଗୋଟେ ନୂଆ ରେସିପି ବନେଇବେ, ଭେଣ୍ଡି ଟମାଟୋର ଶୁଖା ତରକାରୀ, ଯେଇଟା ରୁଟି ଆଉ ଭାତ ସାଥିରେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଏବେ ଆମେ ଗ୍ୟାସ୍ଟା ଲଗେଇବା। ଏବେ ଲଗେଇଲେ, ବର୍ତ୍ତମାନ ଭେଣ୍ଡି ମୁଁ ନେଇଛି 250, ଛୋଟ ଛୋଟ ଏମିତି ଭେଣ୍ଡି ଛୋଟ ଛୋଟ କାଟିକି ନେଇଛି, ଏତିକି ପତଳା ପତଳା ଭେଣ୍ଡି ଛୋଟ ଛୋଟ କାଟିକି ନେଇଛି। ଟମାଟୋ ନେଇଛି, ଏଇଟା ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋ। ଆଉ ପିଆଜ ଗୋଟିଏ ଏମିତି ଛୋଟ ଛୋଟ ସାଇଜ୍ରେ କାଟିଛି। ଆଉ ମସଲାରେ ନେଇଛି ମୁଁ କ'ଣ? ମସଲାରେ ଦେଖନ୍ତୁ, ଏଇଠି ମୁଁ ନେଇଛି ହଳଦୀ, ଯେତିକି ଲାଗିବ ସେତିକି ଦେବେ। ମୋର ତ ସେତିକି ସବଜିର ଏତିକି ଲାଗିବ, ମୁଁ ତେଣୁ ସେତିକି ନେଇଛି ମୁଁ। ଲଙ୍କା ଗୁଣ୍ଡ ଏଇଟା ନେଇଛି, ପଞ୍ଚ ଫୁଟଣ ଦେଖନ୍ତୁ, ଆଉ ଏଇଟା ଗୋଟେ ଶୁଖିଲା ଲଙ୍କା ନେଇଛି। ଏଇଟା ଲୁଣ ମୁଁ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଏଇଟା ମୁଁ ତେଲ ନେଇଛି, ଏଇଟା ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛି। ଆଉ ହେଉଛି ଏଇଟା ହେଉଛି ମୁଁ ଦେଖନ୍ତୁ ସବଜି ମସଲା ନେଇଛି ମୁଁ, ଏଇଟା ପତଞ୍ଜଳିର ସବଜି ମସଲା ନେଇଛି। ଏତିକି ଜିନିଷ ନେଇକି ଆମେ ଭେଣ୍ଡି ଆଉ ଟମାଟୋରେ ଗୋଟେ ନୂଆ ରେସିପି ବନେଇବା। ସେଇଟା ମାନେ ମହାରାଷ୍ଟ୍ରରେ ବହୁତ ଫେମସ୍, ତେଣୁ ଆସନ୍ତୁ ଦେଖିବେ। ଏବେ କଡ଼େଇ ଗରମ ହେଲାଣି, ଏବେ ମୁଁ ତେଲ ପକାଇବି। 2ରୁ 3 ଚାମଚ ତେଲ ନେଇଛି ଏଠି। ତାପରେ ଏଠି ମୁଁ କ'ଣ କରିବି? ଗୋଟିଏ ଲଙ୍କା ତାକୁ ଛୋଟ ଛୋଟ ଖଣ୍ଡ କରିକି ପକାଇବି। ଏଠି ଦେଖନ୍ତୁ, ତାପରେ ମୁଁ ଯେତିକି ନେଇଥିଲି ପଞ୍ଚଫୁଟଣ ସେତିକି ପକାଇଲି। ପଞ୍ଚଫୁଟଣ ସେଟା ହେଲା ପରେ ଏଠି ମୁଁ କଟା ପିଆଜ ତାକୁ ଭାଜିବି। ଅଳ୍ପ ଟିକେ ଭାଜିଲା ପରେ ମୁଁ ଯେଉଁ ନେଇଛି କଟା ଭେଣ୍ଡି, ଏଇଟା ପିଆଜଟା ବେଶୀ ଭାଜିବନି, ଆମେ ବାସ୍ ଏମିତି ଅଳ୍ପ ଟିକେ ଭାଜିବା, କାହିଁକିନା ପରେ ପରେ ପୁଣି ଭେଣ୍ଡି ସାଙ୍ଗରେ ଭାଜିବ। ଭେଣ୍ଡି ନେଇକି ଭେଣ୍ଡି ଗୁଡ଼ାକ ଆମେ ସବୁ ପକାଇବା। ଗ୍ୟାସ୍ର ଆଞ୍ଚ କମ୍ ଟିକେ ମିଡ଼ିୟମ୍ ସାଇଜ୍ କରିଦେବା। ତାପରେ ଆମେ ଯେଉଁ ହଳଦୀ ନେଇଥିଲେ, ହଳଦୀ ଗୁଣ୍ଡ ଟିକେ ପକାଇବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଲାଗିବ ଭେଣ୍ଡିରେ ସେତିକି ଦେବେ। ତାପରେ ଆମେ ୟାକୁ ଅଳ୍ପ ସମୟ ପାଇଁ ଏମିତି ଗୋଟେ ଢାଙ୍କି ଦେବା। ଏବେ ଆମେ ଟିକେ ଢାଙ୍କୁଣୀ ଖୋଲିକିନା ଦେଖିବା। ତାପରେ ଆମେ ଯେଉଁ କଟା ଟମାଟୋ ଗୋଟେ ଅଛି, ସେଟାକୁ ଆମେ ଏଥିରେ ପକାଇବା ଏମିତି। ପୁଣି ଆଉ ଥରେ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇଦେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଲି। ଏମିତି ହେଇଛି। ତାପରେ ଆମେ ଯେଉଁ ଲଙ୍କା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡଟାକୁ ଢାଳିଦେବା। ତାପରେ ଆମର ଯେଉଁ ସବଜି ମସଲା ନେଇଛି ସବଜି ମସଲା ଦେଖନ୍ତୁ, ଏତିକି ପରିମାଣରେ ନେଉଛି, ଅଳ୍ପ ଟିକେ ନେଉଛି, ବେଶୀ ନେଉନାହିଁ। ହାଫ୍ ଚାମଚର ସବଜି ମସଲା ଯେଉଁ ଅଛି ସେଇଟା ମୁଁ ଦେଲି। ଏମିତି ତାକୁ ଟିକେ ଅଳ୍ପ ସମୟ ପାଇଁ ଖୋଲା ରଖିବା। ଏବେ ଦେଖନ୍ତୁ, ଅଳ୍ପ ଭାଜିଗଲାଣି। ଏବେ ଆଉ ଟିକେ ଆମେ ତାକୁ ଏମିତି ଏବେ ଚଲେଇଦେବା। ଦେଖନ୍ତୁ, ଏଇଟା ଏମିତି ହେଇକି ହେଇଛି। ଆଉ ଅଳ୍ପ ସମୟ ପରେ ଆମର ବହୁତ ଭଲ କିନା ଭାଜିଯିବ। ବହୁତ ବଢ଼ିଆ ଲାଗିବ ଏଇଟା, ଘରେ ତିଆରି ଦେଖି କରିକିନା ଦେଖିବେ। ରୁଟି ସାଙ୍ଗରେ ତ ବହୁତ ଭଲ ଲାଗିବ, ଭାତ ସାଙ୍ଗରେ ବି ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ହେଇଗଲାଣି ପୁରା ଭେଣ୍ଡି ଟମାଟୋ ଶୁଖିଲା ସବଜି, ଶୁଖା ସବଜି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏଇଟା ବହୁତ ଭଲ କିନା ହେଇଯାଇଛି। ଦେଖନ୍ତୁ, ଏଇଟା ଭେଣ୍ଡି ଆଉ ଟମାଟୋର ଯେଉଁ ସବଜି ବନେଇଥିଲି, ସେଇଟା ରୁଟି ସାଙ୍ଗରେ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ବି ଏଇ ରେସିପି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।